ଆଜିର ସ୍ୱାର୍ଥପର ଦୁନିଆରେ କିଏ ବା କାହାକୁ ପଚାରେ, ନିଜର ସ୍ୱାର୍ଥ ସାଧନ ଏବଂ ସମ୍ପତ୍ତି ଲୋଭରେ ଏଠି ଭାଇ ଭାଇକୁ ମଧ୍ୟ ମାରିବାକୁ ପଛାଉନଥିବା ଭଳି ଜମି ବାଡ଼ି ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଗଣ୍ଡଗୋଳ ଦେଖିବାକୁ ମିଳୁଛି। ତେବେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କଟାପାଲି ଗାଁରେ ଚାଷୀ ମାୟାଧର ପୋଡ଼ ନିଜର 5 ଏକର ଜମିକୁ ପିଲାଙ୍କ ପାଠପଢ଼ା ପାଇଁ ଦାନ କରିବା ସହ ନିଃସ୍ୱାର୍ଥପର ସେବାରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସେଠାରେ ଲଳିତା ଦେବୀ ମହିଳା ବିଦ୍ୟାଳୟ ଗଢ଼ି ଉଠିଥିବା ବେଳେ ଅଞ୍ଚଳରେ ଶତାଧିକ ଛାତ୍ରୀ ନିକଟରେ ଓ ସୁବିଧାରେ ପାଠ ପଢ଼ି ପାରୁଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବଡ଼ ବାଉଁସେନ ପଞ୍ଚାୟତ ଅନ୍ତର୍ଗତ କଟାପାଲି ଗାଁ ଦିନ ଥିଲା ଏହା ଏକ ଅନୁନ୍ନତ ଅଞ୍ଚଳ ଭାବେ ପରିଗଣିତ ହେଉଥିବା ବେଳେ ଆଖପାଖ 15 କିଲୋମିଟର ଭିତରେ କୌଣସି କଲେଜ ନଥିଲା। ପୁଅମାନେ 20 କିଲୋମିଟର ଦୂର ଯାଇ ବିଜେପୁର କଲେଜରେ ପାଠ ପଢ଼ୁଥିଲେ, ମାତ୍ର ଝିଅମାନଙ୍କ ପକ୍ଷେ ଏତେ ଦୂର ଯାଇ ପାଠ ପଢ଼ିବା ସମ୍ଭବପର ନଥିଲା। ଠିକ ଏତିକି ବେଳେ ଗାଁରେ ଗୋଟିଏ କଲେଜ କରିବା ପାଇଁ ବୈଠକ କରାଯାଇଥିଲା ଓ ସମସ୍ତେ ଏକଜୁଟ ହୋଇଥିଲେ। ତେବେ କଲେଜ ନିର୍ମାଣ ପାଇଁ ମୁଖ୍ୟ ସମସ୍ୟା ଥିଲା ଜମି। ସେହି ସମୟରେ ଚାଷୀ ମାୟାଧର ପୋଡ଼ ସ୍ୱଇଚ୍ଛାରେ ନିଜର 5 ଏକର ଜମି କଲେଜ ନିର୍ମାଣ ପାଇଁ ଦାନ କରିଥିଲେ ଆଉ 2016 ମସିହାରୁ ଏଠାରେ ଲଳିତା ଦେବୀ ଯୁକ୍ତ 2 କଲେଜ ଗଢ଼ି ଉଠିବା ସହ ବର୍ତ୍ତମାନ ଏଠାରେ 256 ଜଣ ଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଚାଷୀ ମାୟାଧରଙ୍କ ଅବଦାନ ଏତିକିରେ ସୀମିତ ନୁହେଁ। ସେ ପ୍ରତିଦିନ କଲେଜ ଖୋଲିବା ପୂର୍ବରୁ ଆସି କଲେଜ ପରିସରରେ ନିଜର ଲଗାଇଥିବା ଗଛର ଯତ୍ନ ନେବା ସହ ଅନାବନା ଲତା ବୁଦା କାଟି କଲେଜ ପରିସରକୁ ସଫା ରଖନ୍ତି। ତା ସହ କଲେଜ ଛାତ୍ରୀଙ୍କ ସୁବିଧା ଅସୁବିଧା ବୁଝିବା ସହ କଲେଜ ଛୁଟି ପରେ ଘରକୁ ଫେରିଥାନ୍ତି। ତାଙ୍କର ଏହି ମହାନ କାମ ପାଇଁ ସେ ଆଜି ସାରା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ଲଳିତା ଦେବୀ ଓମେନ୍ସ କଲେଜଟା ହେଲା ବୋଲି ଆମେ ବହୁତ ଦୂରିଆ ପଢ଼ି ଯାଇଥିଲୁ, ଯାଇ ନା ପାରୁଥାଇ। ଏହାଦେ ଆମର ମାୟାଧରପୁର ସାର୍ଙ୍କ ଲାଗି ଏଇ ଜମି ଦାନ ଦେବା ଲାଗି 5 ଏକର ଜାଗା ପଢ଼ି ପାରୁଛୁ। ଆଉ ଏଇଟା ମାଆ ବାପା ବହୁତ ବିଶ୍ୱାସରେ ଆମକୁ ଛାଡ଼ୁଛନ୍ତି ଯେ ଗୋଟେ ଓମେନ୍ସ କଲେଜ ଝିଅଟେ ଭଲସେ ପଢ଼ି ପାର୍ବା। ଏଇ ଜିନିଷଟା ଆମର ମାୟାଧରପୁର ସାର୍ଙ୍କ ଲାଗି ହେଇଛି। ପରିବାର କହିଲେ ମାୟାଧର ଓ ତାଙ୍କର 2 ସ୍ତ୍ରୀ। ତାଙ୍କର ପ୍ରଥମ ସ୍ତ୍ରୀ ଏକ ପୁଅ ଥିଲା, ମାତ୍ର ବାହା ହେବା ବୟସରେ ରୋଗରେ ପଡ଼ି ଆରପାରିକୁ ଚାଲିଗଲା। ସନ୍ତାନ ଆଶାରେ ସେ ଦ୍ୱିତୀୟ ବିବାହ କରିଥିଲେ, ହେଲେ ସନ୍ତାନ ହେଲା ନାହିଁ, ଯାହାଫଳରେ ଏ କଲେଜକୁ ନିଜ ଜମି ଦାନ କରିବା ସହ ଏ କଲେଜ ଛାତ୍ରୀଙ୍କୁ ନିଜର ଝିଅ ବୋଲି ଭାବି ସ୍ନେହ ଶ୍ରଦ୍ଧା ଦେଇ ଆସୁଛନ୍ତି ମାୟାଧର। କଲେଜ ଖୁଲମା ବୋଇଲେ, ଖୁଲମା ବୋଇଲେ ଆଣିଲେ, କଲେଜ ଆଣିଲେ କି ମୁଇଁ ଦେମି ଜମି, ଆରେ ମୋର କିଏ ଖାଇବା। ପୁଅ ଗୋଟେ ଥିଲା, ପଳେଇ ଗଲା, 22 ବରଷ ହଉଥିଲା, ବୋଇଲେ ମୋର ମନ ଆର ଥାବେ ନେନ। ଫେର ପୁନର୍ବାର ଦ୍ୱିତୀୟ ଗୋଟେ ବିହା କଲି, ମହାପ୍ରଭୁ ମୋତେ ନେଇଦେଲେ, ବୋଇଲେ ସେଥିର୍ ଲାଗି ଇ ଛୁଆ ପୁତାକେ ଦେଖିକି ମୋର ମନ ବୁଝିବା ବୋଲି ସକାଳୁ ଚା ଟିକେ ପିଇସି ଆରୁ ଆସି ଆଉ ଇନ ବସିଥିସି। କଲେଜ ଗଛ କୁଡ଼ି ସବୁ ଯୋଗେଇଛେଁ, କଦଲ ଗଛ, ନଡ଼ିଆ ଗଛ, ମାୟା ଗଛ, ଇ ଡାଲିମ ଗଛ, ସାନ୍ତରା ଗଛ, ନାର୍ଗି ଗଛ, ଇ ସବୁ ଫଲ ଯୋଗେଇଛେଁ ଆଜ୍ଞା। ପାଏନ୍ କାନ୍ ମୁଇଁ ଦେସି, ଖରା ମାସେ ଲଟା ବୁଦା ଇଟା ମୋର କବାର ସାର୍ ବି ଦେସି ଆରୁ ଇଟା ଯୁଗିକରି ମୁଇଁ ସ୍କୁଲର ବାଡ଼ିମା ବସିଛେଁ ମୋର କବାର ଇଟା। ସେଥିର୍ଲାଗି ଆଜ୍ଞା କିଏ ଖାଇବା, ଇ ଝିଅମାନେ ଯେନ୍ ପଢ଼ୁଛନ୍ ଏଥି ଦେଖିକରି, ଅଞ୍ଚଳର ଝିଅମାନଙ୍କୁ ଦେଖିକରି ମୁଁ ପୁଅ ଝିଅ ବୋଲିକରି ମୋର ମନକେ ଖୁସ୍ କରିଛେଁ। କଲେଜ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ମଧ୍ୟ ତାଙ୍କୁ ସମ୍ମାନ ଜଣାଇବା ସହ ତାଙ୍କର ନିଃସ୍ୱାର୍ଥପର ଅବଦାନକୁ ଭୂୟସି ପ୍ରଶଂସା କରିଛନ୍ତି। ସେ ତାଙ୍କୁ ମୁଇଁ ବଡ଼ ବାପା କହେସି, ସେ ଯେନ୍ ଆମକୁ ଜମି ଦାନ ଦେଇଛନ୍ 5 ଏକର, ତାଙ୍କର ଲାଗି ବୋଲି ଆଜି ଏ ଅଞ୍ଚଳର ସବୁ ଛୁଆମାନେ ଭଲ ଭାବରେ ପଢ଼ାଲିଖା କରିପାରୁଛନ୍। ସେ ହେଉଛନ୍ ଗୋଟିଏ ମହାନ ବ୍ୟକ୍ତି, ନିଃସ୍ୱାର୍ଥପର ଦୁନିଆରେ ସେ ବିନା ସ୍ୱାର୍ଥରେ ଆମକୁ 5 ଏକର ଜମି ଦାନ ଦେଇଛନ୍, ସେଥିର୍ଲାଗି ଆମେ ପଢ଼ି ପାରୁଛୁଁ। ସେ ସକାଳୁ ସବୁଦିନ ଆସନ୍, ଏ କଲେଜର ପିଣ୍ଡାରେ ବସନ୍, ଆଉ ଛୁଆମାନେ ଯେତେବେଳେ ଛୁଟି ଯାଏସନ୍ ସେ ତାଙ୍କର ପଛେ ପଛେ ଘରକେ ଯାଏସନ୍। ସେ ଏତେ ବଡ଼ ଜାଗା ଦାନ କରିଥିବାରୁ ଆମେ ସବୁବେଳେ ତାଙ୍କୁ କୋଟି କୋଟି ନମସ୍କାର କରୁଛୁ। ଅନ୍ୟପକ୍ଷରେ ମାଟି ଛପର ଘରେ ରହୁଛନ୍ତି ମାୟାଧର ଓ ତାଙ୍କର 2 ସ୍ତ୍ରୀ। ଚାଷବାସରେ ଯାହା 2 ପଇସା ଆସେ ସେଥିରେ 3 ଜଣ ହସ ଖୁସିରେ ଚଳିଥାନ୍ତି, ତେଣୁ ସେ କୌଣସି ପ୍ରକାର ସହାୟତା ଆଶା କରିନାହାନ୍ତି। ତାଙ୍କର ଚିନ୍ତା କେବଳ କଲେଜର ଉନ୍ନତି ପାଇଁ। ଏବେ ସେ କଲେଜରେ ଯୁକ୍ତ 3 କୋଠାଘର ନିର୍ମାଣ କାମ ଟଙ୍କା ଅଭାବରୁ ଅଧପନ୍ତରିଆ ଭାବେ ରହିଥିବାରୁ
सरकारी अवदान मिले यह निर्माण सह कलेज पाचेरी हो पार बोली से आशा करती। मो ना आज्ञा जोगेश्वर सेठ आज 2017 एपर्त प्रिंसिपाल चार्ज अच्छी आज्ञा ये कलेज रत जमी नहीं थी से आमर गाँव जड़े व्यक्ति अच्छा मायाधर पोड़ आज्ञा दुर्लभ पोड़ भी कह जाएसी से आज्ञा स्वइच्छा रे ये कॉलेज के 5 एकड़ जमी दान करिछन। बरगड़ मनीष शर्मा को रिपोर्ट ओडिशा भास्कर।